ସେମାନେ ପା ପିଲାବେଳୁ ମୋ କତିରେ ବଢ଼ିଛନ୍ତି, ଖାଇଛନ୍ତି, ପିଇଛନ୍ତି। ଆଉ ଏବେ କ'ଣ ବାପା ମା ଚାଲିଗଲେ ବୋଲି କ'ଣ ମୁଁ ତାଙ୍କୁ ହତାଦର କରିବି? ଯାହା ବି ହେଲେ ସେମାନେ ବି ମୋର ପିଲା। ଭବିଷ୍ୟତ ପାଇଁ, ସବୁଦିନ ପାଇଁ ମୋର ଯେଉଁ ତିନି ଝିଅ, ସେ ବି ମୋର, ତାଙ୍କ ସାଙ୍ଗରେ ମୋର ଚାରି ପାଞ୍ଚ ଝିଅ ସାଙ୍ଗ ପୁଅ ଝିଅ ହେଲେ, ସବୁଦିନ ପାଇଁ ସେ ମୋର ହେଲେ। ନମସ୍କାର, ମୁଁ ଦୀପକ କୁମାର ଜେନା, ଆଦ୍ୟାଶା ଫାଉଣ୍ଡେସନ ସଦସ୍ୟ। ଆଜି ଆମେ ଆସିଛୁ କଟକ ଜିଲ୍ଲା ନିଶ୍ଚନ୍ତକୋଇଲି ବ୍ଲକ ଅନ୍ତର୍ଗତ ନେମାଳସ୍ଥିତ ପୁରୁଣାପାରି ଗାଁ। ଏ ଗାଁର ନ୍ୟୁଜ୍ ମଧ୍ୟ ଆପଣମାନେ ବହୁତ ଦେଖିଥିବେ ଯେ ରାତିରେ ଶୋଇଥିବା ସମୟରେ ସ୍ୱାମୀ ସ୍ତ୍ରୀଙ୍କୁ ସାପ କାମୁଡ଼ିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସେ ମେଡ଼ିକାଲ ଗଲେ, ମେଡ଼ିକାଲ ଆସିକି ଆଜି ଅଳ୍ପ କିଛି ମାତ୍ରାରେ ତାଙ୍କର ଯେହେତୁ କୁନି କୁନି ପିଲା ଦୁଇ ଜଣ ଆପଣ ଦେଖିପାରୁଥିବେ, ସେ ଜାଣିପାରୁନାହାନ୍ତି ଏପର୍ଯ୍ୟନ୍ତ ଯେ ପ୍ରକୃତ ତାଙ୍କ ସହିତ ଘଟିଛି କ'ଣ। ଆମେ ଆସିଲୁ, ଘଣ୍ଟେ ହେଲାଣି ଆସୁଛୁ, ଦେଖୁଛୁ ପିଲା ହସୁଛନ୍ତି, ଡେଉଁଛନ୍ତି, ଖୁସି ହେଉଛନ୍ତି, କିନ୍ତୁ ସେ ପ୍ରକୃତରେ ଜାଣିପାରୁନାହାନ୍ତି ଯେ ତାଙ୍କର ଏପର୍ଯ୍ୟନ୍ତ ହେଇଛି କ'ଣ। ନିଷ୍ପାପ ଶିଶୁ ଦୁଇଟା ଆଜି ମାନେ ଖୁସି। ଯାହା ବାପା ମା ହେଉଛନ୍ତି ଆମର ସବୁଠୁ ଖୁସି। ବାପା ଥାଆନ୍ତି ମାନେ ଆମ ପାଖରେ ସବୁ କିଛି ଯାତ୍ରା ଖୁସି ସବୁ ଥାଏ। ମା ଅଛି ମାନେ ଆମ ପେଟରେ ଖାଲି ରହିବନି, ପେଟରୁ ଦାନା ଯାହା ବି ଥିବ ମା ନିଜ ପେଟରୁ କାଟିକି ଦାନା ଦେବ। କିନ୍ତୁ ଆଜି ସେ ପିଲା ଦୁଇ ଜଣ ମଝି ନଈରେ ଭାସି ଯାଇଛନ୍ତି। ବର୍ତ୍ତମାନ ପାଇଁ ତାଙ୍କର ବଡ଼ ବାପା ଆମ ବଡ଼ ମା ଦୁଇ ଜଣଙ୍କ ଉପରେ ନିର୍ଭର। ଏବଂ ଏଥିସହିତ ତାଙ୍କର ଯାହା ପରିବାର ଆମେ ଯାହା ବୁଝୁଥିଲୁ, ତାଙ୍କର ବି ସେମିତି ରୋଜଗାର ନାହିଁ, ମୂଲମତି ଲାଗିନା କାମ କରନ୍ତି। ଏବଂ ତାଙ୍କର ମଧ୍ୟ ତିନିଟି ଝିଅ, ତେଣୁକରି ଏ ଦୁଇ ଜଣ ମଧ୍ୟ ତାଙ୍କ ପରିବାର ଆଡ଼ ହେଲେ। ତାଙ୍କର କହିବାର କଥା ଯେ ମୁଁ ଏତିକିରେ ପାରିବିନି, ମୋତେ ସରକାରୀ ସହାୟତା ଏବଂ ଯେକୌଣସି ବି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛନ୍ତି, କିଛି ଯଦି ସାହାଯ୍ୟ କରିବେ, ଏ ପିଲା ଦୁଇ ଜଣ ପାଠ ପଢ଼ିପାରିବେ ଏବଂ ଆଗକୁ ଯାଇପାରିବେ। ଆଜି ଆମ ଆଦ୍ୟାଶା ଫାଉଣ୍ଡେସନ୍ ତରଫରୁ ଆମେ ମଧ୍ୟ ପ୍ରତିଶ୍ରୁତି ଦେଇକି ଯାଉଛୁ। ଅଳ୍ପ ମାତ୍ରାରେ ଆମେ କହୁନୁ ଯେ ସମ୍ପୂର୍ଣ୍ଣ ଭାବରେ ଭରିପୂର୍ଣ୍ଣ ଆମେ କରିଦେବୁ। ଯେତେବେଳେ ଯାହା ଆବଶ୍ୟକତା ହେବ, ଆମେ ଅଳ୍ପ ମାତ୍ରାରେ କିଛି ସାହାଯ୍ୟ କରିବୁ। ଏବଂ ଆପଣମାନଙ୍କୁ ବିଶେଷ ମାନେ ବହୁତ ମାନେ ଅନୁରୋଧ ମୁଁ କରି କହୁଛି, ଆମ ଅନୁଷ୍ଠାନ ତରଫରୁ ଅନୁଷ୍ଠାନ ମାନେ କହୁଛୁ, ତାଙ୍କ ଏ କୁନି କୁନି ପିଲା ଦୁଇଟା ଆପଣ ଅନାନ୍ତୁ। ଯଦି ବି ଆପଣମାନେ କିଛି କିଛି ଆସି ସାହାଯ୍ୟ କରୁଛନ୍ତି, ଏ ପିଲା ଦୁଇଟା ଆଜ୍ଞା ମଣିଷ ହେଇପାରିବେ। ଏତିକି କହୁଛି, ନମସ୍କାର।